ନର୍ମାଲି ଆମର ଏଠି ମାନେ ଯେତେ ମେଡ଼ିକାଲ ଯେତେ ଯେଉଁ ମେଡ଼ିସିନ ମାନେ ମେଡ଼ିକାଲ ପ୍ରୋବ୍ଲେମ ମାନେ ବ୍ଲଡ଼ ପ୍ରେସର ଡାଇବେଟିସ୍ ଥାଇରଏଡ଼ ଏଇ ଯେତିକ ଯେଉଁଟା କମନ୍ ପ୍ରୋବ୍ଲେମ ସବୁ ମାନେ ସବୁ ଯେତେ ଆମର ମାନେ ଜେରିଆଟ୍ରିକ୍ ମାନେ ବୁଢ଼ା ବୟସ ଲୋକମାନେ ଯାହା ହୁଏ ସେଗୁଡ଼ା ସବୁ ଥଣ୍ଡା କାଶ ଜ୍ୱର ନର୍ମାଲ ଯେତିକି ସବୁ ମାନେ ମେଡ଼ିକାଲ ପ୍ରୋବ୍ଲେମ ସବୁ ଚିକିତ୍ସା ହୋଇପାରୁଛି ଆବଶ୍ୟକ ସେମିତି କିଛି ଯେଉଁଟାକି ବେଶୀ ସିରିୟସ୍ ରୋଗ ଯେଉଁଟାକି ମାନେ ମାନେ ହୃଦଘାତ ଯେଉଁଟାକି ମାନେ ହାର୍ଟ ପ୍ରୋବ୍ଲେମ ହେଉ ବେଶୀ ସିରିୟସ୍ ପ୍ରୋବ୍ଲେମ ହେଲେ ତ ସେଟା ତ ଆମେ ଯେତିକି ପ୍ରିଲିମିନାରୀ ମାନେ ଯାହା ମ୍ୟାନେଜମେଣ୍ଟ କରିବା କଥା କରିକିନା ତାକୁ ଆମେ ବ୍ରହ୍ମପୁର ରେଫର କରୁଛୁ ଯଦି ଯେଉଁଟା ହୋଇପାରୁନି ଦ୍ୱାରା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ମାନେ ଯଦି ତୁଳନା କରିବା ରାଜ୍ୟ ଆଗକୁ ଅଛି ନା ପଛୁଆ ଅଛି ସବୁ କ୍ଷେତ୍ରରେ ମାନେ ଦେଶ ତୁଳନା ଯେଉଁ କହୁଛନ୍ତି ନା ସେମିତି ଆମ ରାଜ୍ୟ ପଛୁଆ ତ ସେମିତି ନାହିଁ ମୁଁ କହିପାରିବିନି ପଛୁଆ ଅଛି ବୋଲି ମାନେ ଦେଶ ଅନୁସାରେ ଟିକେ ରାଜ୍ୟର କଣ୍ଡିସନ ହେଲ୍ଥ ମାନେ ଯେଉଁଟା ଷ୍ଟାଣ୍ଡାର୍ଡ଼ଟା ଠିକ୍ଠାକ୍ ଅଛି ସେମିତି କିଛି ପଛୁଆ ମୋତେ ଲାଗୁନି ପଛୁଆ ଅଛି ବୋଲି ରୋଗୀକୁ ନେଇ ଯେଉଁ ଚ୍ୟାଲେଞ୍ଜ ଅଛି ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଆଗକୁ ବଢ଼ିପାରିବ ନା ନାହିଁ ହଁ ଧୀରେ ଧୀରେ ଆମର ତ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ବଢ଼ୁଛି ଧୀରେ ଧୀରେ ମାନେ କ'ଣ ମାନେ ସିଚୁଏସନ୍ ସବୁ ଆସୁଛି ତ ମୋତେ ଆଶା କରୁଛି କି ଧୀରେ ଧୀରେ ସମୟକ୍ରମେ ତାହା ସବୁ ଆଗକୁ ବଢ଼ି ଚାଲିବ ଭଲ ହେଲ୍ଥ କନେକ୍ଟ ସିଜନ୍ 2 କେବଳ ଅର୍ଗସ୍ ନ୍ୟୁଜ୍ରେ